नमस्कार, मुँ दीक्षा आउ एबे मुँ अच्छी कटकर बारबाटी स्टेडियम रे। तार गोटे कारण अच्छे, कारणटी हैला आमर आज बिजनेस लीडर जीवन में स्पोर्ट्स रो गोटे विशेष महत्व रही। पांच वर्ष धरी से ओडिशा कबड्डी टीम रो कैप्टन थिले, आउ एबे से ओडिशा कबड्डी एसोसिएशन रो प्रेसिडेंट अछंती। जेमिति आम बिजनेस लीडर जीवन में कबड्डी किंबा क्रीडार गोटे इम्पोर्टेंट रोल रही, ठीक से भली आम बिजनेस लीडर जो बिजनेसटा अच्छे तार इम्पैक्ट बहुत बड़ रही आम मान जीवन में। रादर लेट मी से इट आम मान रोसे घरे आमर आज बिजनेस लीडर विजन पर लोक मान खाइबार रुचि टिके बढ़ी जाए तो लोके डाकती मसला सम्राट, द किंग ऑफ स्पाइसेस। रानीहाट्र गोटे छोट होटेल से आरंभ करते जर्नी तर बापा सहित मिसिकी। तापर 1976 रे सीए ठिया करेले ओम ऑयल एंड फ्लोर मिल्स लिमिटेड, जहाँ भारत सारा आज लोक मैंने जानती रुचि ना। आमर बिजनेस लीडर श्री शरद साहू को कहानी गोटे फिल्म स्टोरी ठू कम नुहे। तेज चलतु भेटा आमर आज रियल लाइफ हीरो को। सर वेलकम टू बिजनेस लीडर्स। आपड़ एकदम खेलिकी एबे जस्ट आसुचंती, सो आई कैन सी द स्वेट एंड द बॉडी। सर बट कबड्डी पे रुचिटा केमती आसिला? मोर स्कूल कैरियर 68 रे मैट्रिकुलेशन पास पूर्व मु कबड्डी खेलुथली एवं सेवक क्लब रे खेलुथली। एवं सेतेले मु मुंडरे पछला मु जदि किछ टॉपर हेबी ओडिसा रे टॉपर हेबी, खेल हौ पाठ हौ जे कोनसे टॉपर हेबी एहा मो चिंतार बसला। तेणु मु खेली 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 ओडिसा रे टॉपर हेली एवं ओडिसा रे कैप्टन हेली कबड्डी रो। एवं पांच वर्ष कबड्डी खेलिकी ओडिसा रे विभिन्न स्टेट रु प्राइज आनली। से भाया जोरसोर मु चिंता कली केमती टॉपर हेबी एवं टॉपर हेली। ओके, तो से ही टाइम रो आपन कर कबड्डी रे इंटरेस्ट आ एबे भी सर रेगुलरली आसंती सकाळे माने खेलिबा पे? जेतु मु कबड्डी रो कैप्टन परे सेक्रेटरी हेली, सेक्रेटरी परे ओके बर्तन मु ओडिसा कबड्डी आसन प्रेसिडेंट एवं बीच कबड्डी आसन वाइस प्रेसिडेंट। अच्छा, तेनु मोर एथेर लगन अछि ओडिसा जातिर ये खेल गाउली खेल। यही खेल पे बहुत कम पैसा दरकार, कम जगह दरकार। एथेरे बड़ लोग खेली पारे नहीं, गरीब लोग खेलिबे। मोर आरंभ रु मुँह भी गरीब थी, खेलिकी एथेरे बड़ होती मुँह चाहली ये कबड्डी केमती उपरको आनबी। बर्तमान इंडिया रे कबड्डी भी भल उन्नति करछि एवं भल करछि। राइट, ए माने ए जो पिला माने खेलुछन्ते एबे इनफैक्ट आपण ताको से तो आसंती रेगुलरली माने इंटरेक्ट करिया? हां, मु सेमान के संगे रेगुलरली इंटरेक्ट करे एवं सेमाने बहुत दूर आसंती खेलिया को। एई कबड्डी खेलिकी ओडिसा रे प्राय 200 रु 250 पिला को चाकरी मिललानी ओडिसा रे। तेणु एम्प्लॉयमेंट चांस भी रही पिला जो मैंने नेशनल खेला जाऊँच भल खेल ओडिशा रे विभिन्न डिपार्टमेंट चाकरी पाँच से आम सरकार प्रति चिरकृत अच्छु। तेणु से खेल द्वारा से चाकरी मिल पार आमर उद्देश्य ओडिशा बाहर प्राइज आण कि प्राइज आ सब जूनियर जूनियर मैंने भल खेल सिनियर मैंने चेषा कर भल खेल को। बर्तमान बैंगलोर में नेशनल हाँ जामर सीनियर टीम बैंगलोर खेल को जी से ये कोचिंग चलती। से कोचिंग समय मत आसी देखा पड़ू और अन्य बेले भी मुझे आसी देखे। मोर उद्देश्य हूँ ये मानक भल कर खेला उपरको आने। अरे वाह सर, आम पूरा कनक टीम तरफ आपणकर जो टीम टा जाऊँ बैंगलोर को आमर बेस्ट विशेष। बट सर खेल आम आउ थे टी आप बिजनेस आड़ को आसवा रुचि ब्रांड गोटे पूरा माने ओडिशा रे नुह भारत रे गोटे आज ब्रांड हिसाब रे रुचि आसिकी इमर्ज होती। तबे सर गोटे बिजनेस रो गोटे सक्सेस विजन टा बहुत इम्पोर्टेंट था कहते आम इंग्लीश कहते इफ यू ड्रीम बिग यू अचीव बिग। तो जो आप रानीहाट रे बापा सहित गोटे रोड साइड होटेल काम करुले से ही टाइम जो एज ए यंग बॉय कौन विजन थी आप सर? मोर विजन थी जो भाई मु कबड्डी टॉपर हो की इच्छा कली टॉपर ही रही सेमती मुझा कली जदि जेकोसी बिजनेस करी से टॉपर हेबी।
ମୋର ଏମ୍ ଥର ଟପର ହେବି ଏବଂ ଟପର ହେଲି। 40 ବର୍ଷ ଦୀର୍ଘ ପରିଶ୍ରମ କରି ରୁଚି କମ୍ପାନୀ ପାଇଁ ମୁଁ ରୁଚିକୁ ଟପର କରି ଛାଡ଼ିଲି। ତ ସେଇ ଭିଜନଟା ଆପଣ ଯେମିତି ସ୍ପୋର୍ଟସ୍ ପାଇଁ ରଖିଥିଲେ ସେମିତି ବିଜନେସ୍ରେ ବି ରଖିଥିଲେ। ବଟ୍ ସାର୍ ଇନିସିଆଲି କାହିଁକି ଆପଣଙ୍କର ଯେଉଁ ଷ୍ଟୋରିଟା ଆମେ କୁହନ୍ତି ପୁଣି ଆଉଥରେ ଗୋଟେ ଇଂଲିଶ୍ରେ ଗୋଟେ ପ୍ରଭାବ ଅଛି ଆମର ରାଗ୍ସ ଟୁ ରିଚେସ୍, ପୁରା ସେଇ ପ୍ରକାର ଆପଣଙ୍କର ଷ୍ଟୋରିଟି ରହିଛି। ତ ଇନିସିଆଲି ସାର୍ କେତେ ଡିଫିକଲ୍ଟ ଥିଲା ଆପଣଙ୍କ ପାଇଁ ଯେତେବେଳେ ସେଟ୍ଅପ୍ କରିଲେ ଆପଣ ଓମ୍ ଅଏଲ୍ ଆଣ୍ଡ ଫ୍ଲୋର୍ ମିଲ୍ସ 1976ରେ? ମୁଁ ଭାବୁଛି ହୋଟେଲ୍ଟା ଆପଣଙ୍କର ସେତେବେଳେ ବୋଧେ ଭଙ୍ଗା ହେଇଗଲା, ଯାହାପରେ ଆପଣ ଏଇଟା ଆରମ୍ଭ କଲେ, 5,000 ଟଙ୍କା ଇନଭେଷ୍ଟମେଣ୍ଟ କରି ଆରମ୍ଭ କରିଥିଲେ। ତ ଇନିସିଆଲି କ'ଣ ଷ୍ଟ୍ରଗଲ୍ ସବୁ ରହିଥିଲା ସାର୍? ଇନିସିଆଲି ମୋର ଏକେଲା ମୁଁ ଥିଲି, ମୋ ବାପା ମୋ ସାଙ୍ଗରେ ଥିଲେ, ଗୋଟେ ଲେବର୍ ମୋ ସାଙ୍ଗରେ ଥିଲେ। ଆମେ 3 ଜଣ ଷ୍ଟାର୍ଟ କରିଥିଲୁ ଏଇ ରୁଚି କମ୍ପାନୀଟିକୁ। ଆଜ୍ଞା। ଏବଂ ମୋର ଭିଜନ ଥିଲା, 3 ଜଣକୁ ମୋର ଉଦ୍ଦେଶ୍ୟ ନଥିଲା କିଛି ପଇସା ରୋଜଗାର କରିବା, ମୋର କିଛି ଧନୀ ହେବା ରୋଜଗାର ନଥିଲା। ମୋର ଉଦ୍ଦେଶ୍ୟ ଥିଲା ରୁଚି ବ୍ରାଣ୍ଡଟାକୁ, ରୁଚି ପ୍ରଡ଼କ୍ଟଟାକୁ ଆଗକୁ ନେବା। ଆମେ 3 ଜଣ ମିଶି, ବାପା ଆସୁଥିଲେ ସକାଳୁ, ମୁଁ ବି ଖେଳିକିରି ଯାଉଥିଲି। ମୁଁ ସେତେବେଳେ ବି ଖେଳୁଥିଲି, ଯେତେବେଳେ ମୋର ରୁଚି ମସଲା କମ୍ପାନୀ ଥିଲା ସେତେବେଳେ ମୁଁ ଖେଳୁଥିଲି, ଖେଳରେ ଧ୍ୟାନ ଦେଉଥିଲି, ଖେଳିକିରି ଯାଇକିରି ନିଜର କମ୍ପାନୀର କାମ କରୁଥିଲି। ମୋର ସେଠି ଭିଜନ ଥିଲା ରୁଚି ବ୍ରାଣ୍ଡଟାକୁ ଆଗକୁ ନେବା ଏବଂ ରୁଚିକୁ ଓଡ଼ିଶାରେ ନାଁ କରାଇବା, ଯେଭଳି ବର୍ନ ଇନ୍ ଓଡ଼ିଶା ପ୍ରାଇଡ଼୍ ଅଫ୍ ଇଣ୍ଡିଆ ହେବ, ଇଏ ନଜରଟା ମୋର ଥିଲା ସେତେବେଳେ। ତ ଯେଉଁଟାକି ଆପଣ ଇନଫ୍ୟାକ୍ଟ ଯାହା ଭିଜନ ରଖିଥିଲେ ଆପଣ ସେଇଟା କରିକି ବି ଦେଖାଇଛନ୍ତି ଲୋକମାନଙ୍କୁ। ବଟ୍ ସାର୍, ଟର୍ଣ୍ଣିଂ ପଏଣ୍ଟ ଯେତେବେଳେ ଆପଣ ଆରମ୍ଭ କଲେ, ନ୍ୟାଚୁରାଲି ସେତେବେଳେ ତ 5,000 ଟଙ୍କା ଇନଭେଷ୍ଟମେଣ୍ଟରେ ଆରମ୍ଭ କରିଥିଲେ, ଆଜି ତ ୟୁ ନୋ ୟୁଆର୍ ଲାଇକ୍ ନଟ୍ ଜଷ୍ଟ ଇଣ୍ଡିଆ ଭିତରେ, ବାହାରେ ବି ଲୋକମାନେ ରୁଚି ମସଲା ୟୁଜ୍ କରୁଛନ୍ତି, ଜାଣୁଛନ୍ତି ରୁଚି ମସଲା ବିଷୟରେ ସବୁ। ତ ଟର୍ଣ୍ଣିଂ ପଏଣ୍ଟ ଆପଣଙ୍କର କ୍ୟାରିଅର୍ରେ ସାର୍ କେଉଁଠି ଆସିଲା, ମାନେ କେଉଁ ପଏଣ୍ଟରେ ଆସିଲା ସାର୍? ଟର୍ଣ୍ଣିଂ ପଏଣ୍ଟ ମଝିରେ ଆପଣ ଜାଣିଥିବେ 1999ରେ ଗୋଟେ ବଡ଼ ବାତ୍ୟା ହେଲା। ସେ ବାତ୍ୟାରେ ମୋର ବହୁତ କିଛି କ୍ଷତି ହେଲା। ଯଦି ନିଡ୍ ନଥିବ, ଯଦି ଗୋଟେ ଲୋକ ହ୍ୟାଙ୍ଗ୍ରି ନଥିବ, ସିଏ ତା'ର ଖାଦ୍ୟ ଯୋଗାଡ଼ କରିପାରିବନି। ଯେତେବେଳେ ବାତ୍ୟା ହେଲା, ସେ ମୋର ସବୁକିଛି ନଷ୍ଟ କରିଦେଲା, ବହୁତ କ୍ଷତି ହେଲା, ଚିନ୍ତା କରିପାରିବନି ଯାହା କ୍ଷତି ହେଲା। ସବୁଯାକ ମେସିନ୍ ଭାଙ୍ଗିଗଲା, 10 କୋଟି ଟଙ୍କାର ମେସିନ୍ ନଷ୍ଟ କରିଦେଲା। ତଥାପି ମୁଁ ନଜର ପୁଣି ଉଠିବି, ପଡ଼ିକି ପୁଣି ଉଠିବି, ମୁଁ ହାରିଗଲିନି। ତାପରେ ମୋର ଗୋଟେ ନିଆଁ ଲାଗିଗଲା, ସେତେବେଳେ ବି ସେଇଆ, ସେତେବେଳେ ମୁଁ ସେଇଆ ଭାବିଲି ମୁଁ ହାରିଯାଇନି, ମୁଁ ପୁଣି ଉଠିବି। ମୋର ମନେ ହେଲା ଉଠିବା ପାଇଁ, ଉଠିଲି। ସାର୍ କୁହନ୍ତୁ, ମସଲାରୁ ଇଭେନ୍ ଇନ୍ ଟୁ ସ୍ପାଇସେସ୍ରେ ହିଁ ଆପଣଙ୍କର ଚାଲୁଥିଲା, ତେବେ ପାସ୍ତା ଆଡ଼କୁ କେମିତି, ଆଜ୍ ଏନ୍ ବର୍ମିସିଲି ପାସ୍ତା ସେପଟକୁ କେମିତି ଆପଣଙ୍କର ଭିଜନଟା ଆସେ? ଯେତେବେଳେ ମୁଁ ଷ୍ଟାର୍ଟ କଲି 1976ରେ ମୋର କମ୍ପାନୀ, ସେତେବେଳେ ମୋର ଗୋଟେ ଛୋଟିଆ 5,000-6,000 ଟଙ୍କା ଭଳିଆ ଗୋଟେ ଛୋଟିଆ ମେସିନ୍ ଥିଲା, ଯେଉଁଥିରେ 3 ଜଣ ଲୋକ ସେ ପାସ୍ତା ଭରି ମେସିନ୍ ତିଆରି କରୁଥିଲେ, ପାସ୍ତା ତିଆରି କରୁଥିଲେ ସେତେବେଳେ 1976ରେ। ଏବଂ ସେତେବେଳେ ମୁଁ ପଢ଼ିଥିଲି ଇଟାଲୀର ମେସିନ୍ ଏ ସିମି ପାସ୍ତା ପାଇଁ ଭଲ। ମୁଁ ସେତେବେଳେ ପଢ଼ିଥିଲି ବହିରେ, କିଛି ଇଏରେ ଦେଖିଥିଲି କେଉଁ କଣ୍ଟ୍ରି କେଉଁ ଜିନିଷ ପାଇଁ ଭଲ। ମୋର ସେତେବେଳେ ମନେ ହେଲା ମୁଁ ଇଟାଲୀ ଯିବି, ମେସିନ୍ ଆଣିବି। ମେସିନ୍ ଆଣିଲି, ଇଟାଲୀ 17 ଥର ଗଲି, 17 ଥର ଇଟାଲୀ ଗଲି, ଗୋଟେ ମେସିନ୍ ଆଣିଲି। ଆଉ ଯେଉଁ ମେସିନ୍ର କଷ୍ଟ କି ଏବାଉଟ୍ ନଟ୍ ଲେସ୍ ଦେନ୍ 8-9 କ୍ରୋର୍ ରୁପିଜ୍। ଏବଂ ସେତେବେଳେ ଗୋଟେ ରିସ୍କ ନେଲି, ଯେତେବେଳେ ମୁଁ ଲୋକଙ୍କୁ ଦରମା ଦେଇପାରୁନଥିଲି, ଗୋଟେ ରିସ୍କ ନେଲି, ଗୋଟେ ଭଲ ଜିନିଷ ନେଲି ଏବଂ ଏଇଟା ଷ୍ଟାର୍ଟ କଲି ଏବଂ ଆସ୍ତେ ଆସ୍ତେ ଗ୍ରୋ କଲି। ତଥାପି ପରିଶ୍ରମ କରି ଚାଲିଲି, ଆଉ ଭାଙ୍ଗିଲିନି। ସେହି ସମୟରେ ବାତ୍ୟା ହେଇକି ଏଇ ମେସିନ୍କୁ ଭାଙ୍ଗି ଦେଇଥିଲା, ତେଣୁ ସେତେବେଳେ ମୁଁ ଭାଙ୍ଗି ପଡ଼ିଲିନି ଏବଂ ସେଥିରୁ ସିମେଇଟାକୁ ଏବଂ ପାସ୍ତାଟାକୁ ଗ୍ରୋଥ୍ କରାଇଲି। ଆଉ ଯଦି ଓଡ଼ିଶାରେ ବର୍ତ୍ତମାନ ମୋର 3ଟି ମେସିନ୍ ଏବଂ 3ଟା ଇଟାଲୀର ମେସିନ୍ ଆଣିଛି ଏବଂ ତାକୁ ବସେଇକି ଚଲାଉଛି ଏବଂ ସେଥିରେ ସ୍ଲୋଲି ମୁଭମେଣ୍ଟ କରୁଛି। ବର୍ତ୍ତମାନ ବି ଷ୍ଟ୍ରଗଲ୍ ଯାଇନି, ବର୍ତ୍ତମାନ ବି 18 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଛି। ଗୋଟେ ଏଣ୍ଟରପ୍ରିନର ଏତେ ଭଲ କରିସାରିଲା ପରେ ବି ସେ ଶୋଇବନି, ସେ ଦେଖିବ, ସେ ସ୍ୱପ୍ନ ଦେଖିବ। ବର୍ତ୍ତମାନ ସ୍ୱପ୍ନ ଚାଲିଛି, ସ୍ୱପ୍ନ ସରିନି, ଆହୁରି ଆଗକୁ ବହୁତ କିଛି ଅଛି କରିବାକୁ, ଇଏ ସରିନି, ଇଏ ସରିବନି। ମୋତେ ଦେଶରେ 50ଟା ଏଣ୍ଟରପ୍ରିନର ବାହାର କରିବାକୁ ପଡ଼ିବ, ସେ ଉଦ୍ଦେଶ୍ୟରେ ମୁଁ ଚାଲିଛି। ମୁଁ ଗୋଟିଏ ଏଣ୍ଟରପ୍ରିନର ବାହାରିଛି, ମୁଁ ଖୁସି ନୁହେଁ, ମୁଁ 50ଟା ଏଣ୍ଟରପ୍ରିନର ବଢ଼ିବି ଓଡ଼ିଶାରେ, ସେଇଟା ମୋର ଅବକା ଏମ୍ ସାର୍। ବହୁତ ଦ୍ୟାଟ୍ସ ଏ ୱଣ୍ଡରଫୁଲ୍ ଭିଜନ୍ ସାର୍। ଇନଫ୍ୟାକ୍ଟ ଆପଣ ଯେଉଁ କହୁଛନ୍ତି 50ଟା ଆହୁରି ଅଣ୍ଟରପ୍ରିନର ବାହାର କରିବେ, ଆପଣଙ୍କ ଘରେ 2ଟା ଆଉ ୟଙ୍ଗ ଅଣ୍ଟରପ୍ରିନର୍ସ ଅଛନ୍ତି ଯେଉଁମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି, ଆପଣଙ୍କର ପୁଅ ଆଣ୍ଡ ବୋଥ ୟୋର୍ ସନ୍ ଆଣ୍ଡ ଡଟର୍। ସୋ ତାଙ୍କର କେମିତି ରହିଛି ଏବେ କରେଣ୍ଟଲି ଆପଣଙ୍କର ଲାଇଫ୍ରେ ରୋଲ୍ସ? ସେମାନଙ୍କୁ ମୁଁ
ଏଣ୍ଟରପ୍ରିନର କରିସାରିଲେଣି, ସେମାନେ ଅଧାଅଧି ଏଣ୍ଟରପ୍ରିନର ହେଲେଣି ଏବଂ ସେମାନେ ଡେଭଲପ୍ କରୁଛନ୍ତି, ଏବଂ ତାଙ୍କୁ ବି ଶିଖାଉଛି ଯେଉଁ କିଛି ଏଣ୍ଟରପ୍ରିନର ଓଡ଼ିଶାରୁ ଆସିବେ ତାଙ୍କୁ ବି ସାହାଯ୍ୟ କରିବେ। ବର୍ତ୍ତମାନ ଆଉ କିଛି ଅଧିକା ବିଷୟ ଜାଣିବାକୁ ଥିଲେ ଆମେ ଘରେ ଯାଇ ସେମାନଙ୍କ ସାଙ୍ଗେ ମିଶିପାରିବା, କଥାବାର୍ତ୍ତା ହେଇପାରିବା। ଡେଫିନେଟଲି ସାର୍, ତେବେ ଯିବା ସାର୍, ଠିକ୍। ତ ମୁଁ ଏବେ ଆସିକି ପହଞ୍ଚିଯାଇଛି ଆମ ବିଜନେସ୍ ଲିଡର୍ଙ୍କ ଘରେ, ଦୁଇଟା ୟଙ୍ଗ ଅନ୍ଟରପ୍ରିନର୍ସକୁ ଭେଟ କରିବା ପାଇଁ, ଯାହା ଭିତରୁ ଜଣେ ମୋ ସହିତ ଏବେ ବସିଛନ୍ତି। ହାଇ ଅରବିନ୍ଦ, ଆମ ଗୁଡ଼। ସୋ ସାର୍ ମୋତେ କହୁଥିଲେ ଦ୍ୟାଟ୍ ହି ହାଜ୍ ଅ ଭିଜନ୍ ଦ୍ୟାଟ୍ ସିଏ ଅନ୍ଟରପ୍ରିନର୍ସ ଯେଉଁ ଓଡ଼ିଶା ପାଇଁ ହି ୱାଣ୍ଟସ୍ ଟୁ କ୍ରିଏଟ୍ ଅନ୍ଟରପ୍ରିନର୍ସ, ଆଣ୍ଡ ଆଇ ଥିଙ୍କ ଘରେ ଅଲରେଡ଼ି ହି ହାଜ୍, ମୁଁ ଯେଉଁଟା କହୁଥିଲି ଅଲରେଡ଼ି ବୋଥ୍ ୟୁ ଆଣ୍ଡ ୟୋର୍ ସିଷ୍ଟର୍ ଦୁଇ ଜଣ ଯାକ ୟୁ ଆର୍ ଇନ୍ ଦ୍ୟାଟ୍ ୟୁ ନୋ ୟୁର୍ ଅଲରେଡ଼ି ଅନ୍ଟରପ୍ରିନର୍ସ ଇନ୍ ୟୋର୍ ଓନ୍ ୱେ। ସୋ ତମର ଯେଉଁ ନଲେଜ୍ ଅର୍ ଏକ୍ସପର୍ଟିଜ୍ ରହିଛି, ହାଉ ଇଜ୍ ଇଟ୍ ନାଓ କରେଣ୍ଟଲି ହେଲ୍ପିଙ୍ଗ ଦ ବିଜନେସ୍ ଟୁ ଗ୍ରୋ? ମୁଁ ଏଠିକି ଆସିଲା ପରେ ଜଏନ୍ କଲି ବିଜନେସ୍, ସେତେବେଳେ ମୁଁ ଜଏନ୍ କଲି ଆଜ୍ ଏ ୱାର୍କର। ମୁଁ ଗାଡ଼ି ଟ୍ରକ୍ସ ଲୋଡିଂ ଅନ୍ଲୋଡିଂ କରିଛି, ପ୍ରଡ଼କ୍ସନ୍ରେ ମେସିନେରିଜ୍ରେ ଫିଲିଂ କରିଛି, ପ୍ୟାକିଂ କରିଛି, ତାପରେ ଯେତେବେଳେ ଡିସ୍ପାଚ୍ ହୁଏ ସେଠି ଯାଇକି ଗୁଡ଼ାଏ ଟ୍ରକ୍ସରେ ଲୋଡିଂ ବି ଦେଖିଛି। ଏମିତି ବହୁତ ସେକ୍ଟର୍ସ, ବହୁତ ଡିପାର୍ଟମେଣ୍ଟସରେ ଯାଇକି ନିଜେ କାମ କରିଛି। ତାପରେ ଧୀରେ ଧୀରେ ବର୍ଷେ ଦୁଇ ବର୍ଷ ଏମିତି ଦୁଇ ତିନି ବର୍ଷ ପରେ ମୁଁ ଜାଣିପାରିଲି ଯେ ଗୋଟେ ବିଜନେସ୍ର ଫିଲ୍ ଆସିଲା, ପ୍ରତ୍ୟେକ ଡିପାର୍ଟମେଣ୍ଟର କିଛି ଫିଲ୍ ଆଣିଲି ଯେ ନାଇଁ ଏଇ ଜାଗାରେ ଏମିତି ଚାଲିଛି, ଆଉ କିଛି କ'ଣ କଲେ ବେଟର୍ ହୋଇପାରିବ। ସେତେବେଳେ ତାପରେ ମୋର ଏଇ ଚିନ୍ତାଧାରା ଆସିଲା ଆଉ କ'ଣ ବେଟର୍ ହୋଇପାରିବ। ଏଇ ଯେଉଁ କ୍ୱେଶ୍ଚିନ୍ଟା, ଏଇ ଯେଉଁ କ୍ୟୁରିଓସିଟିଟା ମୋତେ ବହୁତ ପୁଶ୍ କରେ ଫରୱାର୍ଡ଼ ଯିବା ପାଇଁ, ଆଗକୁ ବଢ଼ିବା ପାଇଁ। ଆଉ ମୋର ଗୋଲ୍କୁ ପ୍ରପର୍ଲି, ମୁଁ ମୋର ଗୋଲ୍କୁ ଦେଖିବାର ଶକ୍ତି ମିଳେ। ଆଇ ଥିଙ୍କ୍ ଦ୍ୟାଟ୍ସ ୱଣ୍ଡରଫୁଲ୍। ଆପଣଙ୍କର ଯେଉଁ ଭିଜନ୍ ଅଛି ଆଣ୍ଡ କମ୍ବାଇଣ୍ଡ ୱିଥ୍ ଦ ଏକ୍ସପର୍ଟ ଏକ୍ସପର୍ଟିଜ୍ ଅଫ୍ ସରଙ୍କର ତ ଅଛି ଏଇଠି, ଆଇ ଥିଙ୍କ୍ ଟୁଗେଦର ଅଲ୍ ଅଫ୍ ୟୁ କ୍ୟାନ୍, ଆଇ ଏମ୍ ଶିଓର ଅଲରେଡ଼ି ଏତେ ବାଟକୁ ତ ଆସିଗଲେଣି, ଆହୁରି ଆଗକୁ ଆଇ ଏମ୍ ଶିଓର ଦେର୍ ଆର୍ ଲଟ୍ ଅଫ୍ ସକ୍ସେସେସ୍ ଇନ୍ ଷ୍ଟୋର। ଅଫ୍ କୋର୍ସ ଦେର୍ ଆର୍ ସମ୍ ମୋର୍ ପ୍ଲାନିଂସ୍, ଆଇ ୱୁଡ୍ ଲାଇକ୍ ଟୁ ଅଲ୍ସୋ ଏକ୍ସପ୍ରେସ୍ ଦ୍ୟାଟ୍ ଯେ ଆମର କେତେବେଳେ ପ୍ଲାନିଂ ରହିଛି, ଯେମିତିକି ଗୋଟେ ବିଜନେସ୍ ପ୍ଲାନ୍ ଆମେ ମୁଁ ସେଇଟାକୁ ନିଜେ ତିଆରି କରିଛି, ଯେଉଁଟାକି ବହୁତ ବଡ଼ ରିଭଲ୍ୟୁସନ୍ ଆଣିବ। ଏମିତି ଆମେ ବିଜନେସ୍ ପ୍ଲାନ୍ ଖାଲି ଇନୋଭେସନ୍ କରୁନୁ, ପ୍ଲସ୍ ଆମର ପ୍ରଡ଼କ୍ଟ ବି ନୂଆ ଆଡ଼ିସନ୍ ହୋଇଚାଲିଛି ପ୍ରତି ବର୍ଷ। ଯେମିତିକି ଗୋଟେ ଇନୋଭେସନ୍ ମୋର ସେଇଟା ଥିଲା, ଗୋଟେ ବେବି ପ୍ରୋଜେକ୍ଟ, ଯେ ଆମେ ଗୋଟେ ଅଟାରୁ ଗୋଟେ ଚାଉଳ ତିଆରି କରିବୁ। ତେଣୁ ଅଟାରୁ କେମିତି ଚାଉଳ ତିଆରି ହେବ ସେଇଟା ବି ଆମେ ତାକୁ କରିକି ସକ୍ସେସଫୁଲି ଆମେ ମାର୍କେଟରେ ଲଞ୍ଚ କରିପାରୁଛୁ। ଅଲ୍ ଦ ବେଷ୍ଟ ଫର୍ ଅଲ୍ ୟୋର୍ ଫ୍ୟୁଚର ଭେଞ୍ଚର୍ସ। ଆଇ ବିଲିଭ୍ ଆପଣଙ୍କର ଗୋଟେ, ୟୁ ୱର୍ ଟେଲିଂ ମି ଦ୍ୟାଟ୍ ୟୁ ହାଡ୍ ଅ ମିଟିଂ ଟୁ କ୍ୟାଚ୍। ୟେସ୍, ଆକ୍ଚୁଆଲି ଆଇ ହାଭ୍ ଟୁ ରଶ୍, ସୋ ଆଇ ୱୁଡ୍ ଲାଇକ୍ ଟୁ ଟେକ୍ ଅ ଲିଭ୍। ଶୁର, ଇଟ୍ ୱାଜ୍ ଅ ପ୍ଲେଜର୍ ଇଣ୍ଟରାକ୍ଟିଂ ୱିଥ୍ ୟୁ। ଥ୍ୟାଙ୍କ୍ ୟୁ। ମୁଁ କହିଲି ଅରବିନ୍ଦଙ୍କ ସହିତ ତ ମୁଁ କଥା ହେଇଗଲି, ଆଣ୍ଡ ତା ଦେହରୁ ଜଣା ବି ପଡ଼ିଲା କ'ଣ ଫ୍ୟୁଚର ପ୍ଲାନ୍ସ ବି ଆଗକୁ ରହିଛି। ଟେକ୍ନୋଲୋଜି ଯେଉଁ ଅଛି ତା'ର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ସବୁବେଳେ ରହିଛି ଗୋଟେ ବିଜନେସ୍କୁ ଇମ୍ପ୍ରୁଭ୍ କରିବା ପାଇଁ। ତ ତାଙ୍କର ଯେଉଁ ଆପଣଙ୍କର ନିଜ ହିସାବରେ କେତେ ହେଲ୍ପ ଆକ୍ଚୁଆଲି ରହିଲା, ଯେଉଁ ସେମାନେ ପଢ଼ିକି ଆସିଲେ ବାହାରୁ ନଲେଜ୍ ଗେନ୍ କରି ଆସିଲେ, କେତେ ଆକ୍ଚୁଆଲି ହେଲ୍ପ କଲା ଆପଣଙ୍କୁ? ଯେତେବେଳେ ମୁଁ ତାଙ୍କୁ ପଢ଼େଇଲି, ଆଜ୍ଞା, ମୁଁ କହିଛି ଆଗରୁ ଯେ ମୁଁ 50 ଏଣ୍ଟରପ୍ରେନର ଗଢ଼ିବି, ରାଇଟ୍, ଯେତେବେଳେ ମୋର ଦୁଇଟା ପିଲା ହେବେ ତାକୁ ଯଦି ଇଣ୍ଟରପ୍ରିଟ ନ ଗଢ଼ିପାରିବି 50 କେମିତି ଗଢ଼ିବି? ତେଣୁ ମୁଁ ଚେଷ୍ଟା କଲି ଏ ଦୁଇଟା ମୋର ନିଜ ପିଲା ଦୁଇଟାକୁ ଇଣ୍ଟରପ୍ରିନର କରିବି। ସେଇ ଟାଇପ୍ର ନଲେଜ୍ ନେଇ ତାକୁ ବାହାରକୁ ପଢ଼ିବାକୁ ଛାଡ଼ିଲି ଏବଂ ବାହାରେ କ'ଣ କରିବେ ତାଙ୍କୁ ଶିଖାଇଲି, ଏବଂ ମୋର ଚେଷ୍ଟାର ଯଦି ସଫଳ ହେବ ତାହେଲେ ଏଇଠି ଜଣାପଡ଼ିବ ମୋ ଦୁଇଟାର ପିଲା ଯଦି ଇଣ୍ଟରପ୍ରିନର ଗଢ଼ି ହେଇପାରିବେ ଭଲ, ତାହେଲେ ଆଉ 40 ଇଣ୍ଟରପ୍ରିନର ମୁଁ ଦେଶରେ ଗଢ଼ିପାରିବି।
ସୋ ଛୁଆଙ୍କ ବିଷୟରେ ତ ଆପଣ କହିଲେଣି କି କେତେ ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି ଆପଣଙ୍କ ବିଜନେସ୍କୁ ଆଗେଇ ନେବା ପାଇଁ, ବଟ୍ ମ୍ୟାଡ଼ାମ୍ଙ୍କ ବିଷୟରେ କିଛି କୁହନ୍ତୁ, ତାଙ୍କର କେମିତିଆ ରହିଛି ଆପଣଙ୍କର ଜର୍ନିରେ, ଯେଉଁ ଆପଣ ତାଙ୍କର କି ପ୍ରକାର ଯୋଗଦାନ ରହିଛି ଆପଣଙ୍କର ଜର୍ନି? ମୋର ଯେଉଁ ଜର୍ନିରେ ଯେଉଁ ସଫଳ ରହିଛି ଆଜ୍ଞା, ତା ଭିତରେ ବୋଧେ 80% ମ୍ୟାଡ଼ାମ୍ଙ୍କର ସାହାଯ୍ୟ, 80%। ଯଦି ସେ ମୋତେ ଫିଟ୍ ନ ରଖିପାରିଥାନ୍ତେ, ମୁଁ ଖଟି ଖଟି ଆସିଲା ପରେ ଯଦି ମୋତେ ନ୍ୟୁଟ୍ରିସନ୍ ଖାଦ୍ୟ ନ ମିଳିଥାନ୍ତା ତାହେଲେ ମୁଁ ଫିଟ୍ ରହିପାରିନଥାନ୍ତି। ଯଦି ହେଲ୍ଥ ମୋର ଠିକ୍ ନଥାନ୍ତା, ମୁଁ ରୁଚି କ'ଣ କରିଥାନ୍ତି? ରୁଚି ସିମ୍ବଲ୍ ଅଫ୍ ହେଲ୍ଥ। ଆମ ଫିଟନେସ୍ରୁ ଆପଣ ଜାଣିପାରୁଥିବେ, ରୁଚି ଆମକୁ ସେ ଶିକ୍ଷା ଦେଇଛି। ଯଦି ରୁଚି ଆମେ ନିଜେ ଖାଉଛୁ, ନିଜେ କରୁଛୁ, ଏତିକି ଫିଟନେସ୍ ରହିଛି, ଏଇଟା ହେଉଛି ଗୋଟେ ପ୍ରମାଣ। ରୁଚିର ଯେଉଁ ଫୁଡ଼ ପ୍ରୋସେସିଂ ଯାହା ଖାଦ୍ୟ ବନାଉଛି, ସିଏ ସେଭଳିଆ ନ୍ୟୁଟ୍ରିସନିଷ୍ଟ ଖାଦ୍ୟ ଏବଂ ଭଲ ଖାଦ୍ୟ, ଲୋକଙ୍କୁ ଫିଟ୍ ରଖିବା ଖାଦ୍ୟ। ଯେଉଁ ଜିନିଷ ମନୁଷ୍ୟ ଜାତିକୁ ଖରାପ କରେ ସେ ଖାଦ୍ୟ ଆମେ ବନାଉନୁ। ଆମେ ଓଥ୍ ନେଇଛୁ ଆରମ୍ଭରୁ, ଯେମିତି ହେଲା ପାନ୍ ମସଲା, ଆମେ ରୁଚି ବନେଇ ପାରିଥାନ୍ତା, ଆମେ ବନେଇନୁ କାହିଁକି? ଆମେ ଓଥ୍ ନେଇଛୁ ଯେଉଁଦିନ ମୁଁ ଇଣ୍ଡଷ୍ଟ୍ରି କଲି ଯେ ମୁଁ ମନୁଷ୍ୟ ଜାତିର ଏମିତି ଖାଦ୍ୟ ବନେଇବି ଯେଉଁଟା ସେ ଜାତିକି ସାହାଯ୍ୟ କରିବ, ସେ ଜାତିକି ଫିଟନେସ୍ ରଖିବ। ଏବେ ଏବେ ବି ମ୍ୟାଡ଼ାମ୍ ଆପଣଙ୍କର କାମରେ ମାନେ ସାହାଯ୍ୟ କରୁଛନ୍ତି? ବର୍ତ୍ତମାନ ଯେକୌଣସି ନୂଆ ଜିନିଷ ଆମ ରୁଚି କରେ, ଆଗେ ଆମେ ଘରକୁ ପଠାଉ, ମ୍ୟାଡ଼ାମ୍ ତାକୁ ରୋଷେଇ କରନ୍ତି, ଟେଷ୍ଟ କରି ଆମକୁ ଚଖାନ୍ତି, ଆମେ 10 ଥର 50 ଥର 100 ଥର ଚେକିକି ତାକୁ ଚେଞ୍ଜ କରୁ। ଆମର ଯେତେ ପ୍ରଡ଼କ୍ଟ ନିଜ ଘରେ ଟେଷ୍ଟ ହେଇକି ବାରମ୍ବାର ଟେଷ୍ଟ ହେଇକି ଆମେ ତାର ଭଲ ଫଳ ଦେବ କି ନାହିଁ ଘରେ ଆମେ ସାର୍ ତ କହୁଥିଲେ ଆସିଲାରୁ, ଇନଫ୍ୟାକ୍ଟ ଆପଣଙ୍କର ମୁଁ ସବୁ ପଚାରିଲି, ମୁଁ ରୋଷେଇ ଘରେ ବି ସବୁ ରୁଚି ୟୁଜ୍ ହେଉଛି କି ନାହିଁ? ସାର୍ କହିଲେ ନାହିଁ, ସବୁ ଆମର ଆଗେ ଘରେ ଯେବେଠୁ ରୁଚି ମସଲାର ତିଆରି ହେଲାଣି ଆଜ୍ଞା, ସେବେଠୁ ବି ଆମର ମସଲା ଅନ୍ୟ ମସଲା ୟୁଜ୍ କରୁନୁ କେବେ। ଆଚ୍ଛା, ସେ ଟେଷ୍ଟ ହେଇଛି, ଅନ୍ୟ ମସଲା କେବେ ବି ଖାଇନାହାନ୍ତି, ତା ଭଳିଆ ଲାଗେନି ଆମକୁ, ବିଶେଷ କରି ମୋତେ ଲାଗେନି, ମୋ ଫ୍ୟାମିଲିକୁ ଲାଗେନି। ଆଚ୍ଛା, ତ ସେଇଥିରେ ଆପଣ ନିଜ ଘରର ବି ସେବେ ମୁଁ କହିଥିଲି ବି କି ମାନେ ରୁଚି ଯୋଗୁଁ ଲୋକଙ୍କର ଏବେ ଖାଇବାର ରୁଚି ଆକ୍ଚୁଆଲି ବଢ଼ିଯାଇଛି। ତ ବହୁତ ଭଲ ଲାଗିଲା ଆପଣଙ୍କୁ ଭେଟ କରିକି। ବଟ୍ ସାର୍, ଆଉ ଜଣେ ମେମ୍ବର ଦେଖା ହେବା ବାକି ଅଛନ୍ତି, ଆପଣଙ୍କର ଝିଅ, ତ ଆଇ ଥିଙ୍କ ସିଏ ଅଫିସରେ ଅଛନ୍ତି, ତ ମୁଁ ଭାବୁଛି ତାଙ୍କୁ ବି ଆମେ ଭେଟ କରିବା ପାଇଁ ଯିବା। କ'ଣ କହୁଛନ୍ତି ସାର୍? ଆଜ୍ଞା, ଆସନ୍ତୁ, ୱେଲକମ୍। ଓକେ ସାର୍, ଠିକ୍ ଅଛି। Welcome to Business Leaders. So Rashmi, I met your brother. You know, the same question mo tamaku bhi pachare chahibi kai ki 40 years ro journey he galani, so now what next are you planning to do? Actually we are blessed to being in under working such a great personality in Orissa. Like my father, so there are many things to learn further. ବହୁତ କିଛି ଶିଖିବାକୁ ଅଛି, ଆମେ ଏବେ ବି ଶିଖୁଛୁ, ବଟ୍ ପ୍ଲାନିଂସ୍ ୱି ୱିଲ୍ ପ୍ଲାନ୍ ମୋର ୱିତ୍ ଦ ଫୁଡ୍ ଆଣ୍ଡ ରିସୋର୍ସେସ୍ ଅଫ୍ ଓଡ଼ିଶା ଟୁ ୟୁଜ୍ ଇନ୍ ଆୱାର କମ୍ପାନୀ। ୱାଟ୍ ଇଜ୍ ଦ ବିଗେଷ୍ଟ ଥିଙ୍ଗ ଇଟ୍ସ ଲ୍ୟାକ୍ ଇନ୍ ଓଡ଼ିଶା? ଇଟ୍ସ ଆମେ ଓଡ଼ିଶାର ରିସୋର୍ସେସ୍କୁ ୟୁଜ୍ କରୁନେ। ଓଡ଼ିଶାର ବହୁତ ଜିନିଷ ଅଛି ଯେଉଁଟାକି ବହୁତ ୱେଷ୍ଟ ହେଉଛି, କ୍ରପ୍ସ, ଏଗ୍ରିକଲଚର, ରେଷ୍ଟ ଅଫ୍ ଦ ଥିଙ୍ଗସ୍, ଯେଉଁଟାକି ଆମେ ନା ଏକ୍ସପୋର୍ଟ ଠିକ୍ସେ ହେଇପାରୁଛି ନା ୟୁଟିଲାଇଜ୍ ଠିକ୍ସେ ହେଇପାରୁଛି।
So definitely we will think forward for that. Okay. And Rohila, innovations and technology. Mm-hmm. Definitely we have much more to know about it. Jati ki ame ebe plan korichu. We want all the food and under this brand. Research and development amara gote bahut bada team and department amoi company ro. Jota ki ame seta kebe bi bond korene. Seta amaku help koribo to improve. Improve and get many new things in Orissa. Right. That is the main thing we are planning. Another 40 years ahead. Another 40 years ahead. That's nice. But is there any particular segment company ro jothre which you are more involved, like a particular section that you're handling specifically? Now we are very much into ready to eat. Okay. What is very much hype in Orissa right now. Okay. Ame dheere dheere Orissa basinku sikhuche. Di minute re khaiwa hoba. Hei paribo. जोटा कि लास्ट 10 years बैक इट्स सो इंटरनेशनली बहुत हाँ यूएस एंड ऑल इट वाज लाइक सब चली थला बट इंडिया रे से जिनसो आनीबा आउ ताकु एटे मैन्युफैक्चरिंग करबा राइट आउ लोकों कतरे राइट वे रे पहुंचेबा आफ्टर दैट तांको सिखेबा केमते खांते सेटा रुचि बहुत आगुर करी आसी तो एटा गोटे ऑब्वियसली रिस्क मु कहिबिनि जे वी विल नॉट achieve the things ame customer ro mon jiti paribu tanka taste ku kati ki pahunchi paribu but true. Definitely we are trying our level best true but tell me something kai ki ready to eat food katha jethu uthi chi and ruchi always sir bi tankar sabu katha re kahichanti that quality upare because sabu bole oath se kahile mate ki that aramb bi jethu mu karthili that I have taken oath I'll give nothing to Odisha jothre quality compromise hobo ki karo so generally lokon ko ode perception thai ki you know particularly older generation tanku jodi kahbe are nahi nahi pehle se bana हुआ गोटे लोकों को था कि यार आगुरु बना है कि थुआ ही मैंने गरम करी खाइबो मे बी इट मे नॉट बी गुड फॉर हेल्थ सो हाउ डू यू टेक केयर ऑफ दैट चैलेंज दैट इज द मेन थिंग वेरी मच राइट थिंग यू हैव टोल्ड जोटा कि आम जो फ्रोजन फूड रेडी टू इट ये लॉन्च करा चाहिए आम बाहर देख लु बाहर टेक्नोलॉजी यूरोपियन कल्चर्स एंड ऑल दे आर मच हेल्दियर एंड प्रोसेस्ड से फूड गुड़ा यदि से 24/7 से गुड़ा खाई बचुचे वाय वी कांट कंज्यूम आर टाइम इन अदर थिंग वाय कुकिंग गेटिंग इन टू द किचन होल डे तो आजिकल लोकों पाखे टाइम ना तो सेटा आज ना अनादर 10 years अहेड ओडिशा इज गोइंग टू फेस ऑल दोज टाइम तो से आम एबू से प्लान करवा जिन करूँ आम फोकस करुचु ओडिशा क्यूजिन को नॉट यूरोपियन क्यूजिन दैट इज द मेन पार्ट आम रिसर्च करुचु पोड़ पिठा पखाड़ भात जोटा कि धीरे धीरे लुप्त पाई ओडिशा रे सेटा को आम फ्रोजन रे आणुचु तो वी वांट टू कीप आर कल्चर आर फूड थ्रू आउट ऑल ओवर इंडिया एंड आउट ऑफ इंडिया ट्रू तो फ्रोजन फूड कैन बी एक्सपोर्ट वेरी इजिली सेटा भी आम प्लान करुचु एंड रहिला आपण क्वालिटी कथा कहले अदर देन क्वालिटी we never research other than quality how health ko nahi ki ame ete conscious seithe pai ame gote gote product ko 6 mas 7 mas we get test. Into it right ame feedback no market ro with the consumer amaro ethi 1200-1500 logo kaam karuchan we get into them okay so tapore you get it to the our family is so big right from there only we can get out True. So in fact, जो फ्रोजन कथा पढ़ी थी आई कैन सी समथिंग मुझे इन फैक्ट आसला पर इट्स सो विजिबली एविडेंट दैट आई कांट बट आई कैन सी मसला पचरे मुझे देखी पार्छी सपोर्ट आई कैन सी वेज बिरयानी चिकन बिरयानी एंड लॉट ऑफ फ्रोजन स्टाफ दैट आई कैन सी सो इज इट समथिंग दैट यू हैव जस्ट केप्ट इट फॉर डिस्प्ले और एमती भी पॉसिबिलिटी की अच्छी जो मैंने आसी चंती तांकु भी एथ्रू किछि ऑफर करा हबो एटा जो डिस्प्ले है छी एनीबॉडी कैन कम एंड pick from anything they like okay karan sir apan hi amaro consumer right je ki taste kare ki amko feedback debe okay if you can take all the items or anything you like you can take it I love this episode I think I'm going to definitely be a good consumer today and rate a lot of your products we will looking forward to your feedback thank you so much thank you. Sir ebe कथ होली मुझ रश्मि सहित सी भी कहते कि दैट यू नो केमी
କ'ଣ ପ୍ଲାନ୍ସ ରହିଛି ଆଉ ଆଗକୁ? ଆଣ୍ଡ ଯେତେବେଳେ ଶୋ ଆରମ୍ଭ ହେଇଥିଲା ସାର୍, ଆପଣ କହିଥିଲେ କି ବିଗିନିଂରେ ଆପଣ ଗୋଟେ ସ୍ୱପ୍ନ ଦେଖିଥିଲେ ଯେତେବେଳେ ଆରମ୍ଭ କରିଥିଲେ 1976ରେ, ସେବେଠୁ ହିଁ ୟୁ ହ୍ୟାଡ୍ ଡ୍ରେମ୍ଡ ଆଣ୍ଡ 40 ଇୟର୍ସ ହେଇଗଲାଣି, 40 ବର୍ଷ ହେଇଗଲାଣି, ଆଣ୍ଡ ୟୁ ମେଡ୍ ଇଟ୍ ଏ ରିଆଲିଟି। ତ ସାର୍ ଆହୁରି ଏବେ ବି ସ୍ୱପ୍ନ ଦେଖୁଛନ୍ତି, କ'ଣ ସ୍ୱପ୍ନ ଦେଖୁଛନ୍ତି? ବର୍ତ୍ତମାନ ସ୍ୱପ୍ନର ଏଣ୍ଡ କିଛି ନଥାଏ। ଗୋଟିଏ ସ୍ୱପ୍ନ ଯଦି ଗୋଟେ ଲୋକ ଆଚିଭ୍ କରେ, ତାପରେ ଆହୁରି 100 ସ୍ୱପ୍ନ ଆସେ ଆଚିଭ୍ କରିବାକୁ। ସେମିତି 100 ସ୍ୱପ୍ନ ମୋ ମୁଣ୍ଡରେ ଆସୁଛି, ଏବଂ ଯେଉଁଟାକି ମୁଁ ବାହାରେ ନିଜ ଆଖିରେ ଦେଖିକି ଆସିଛି। ମୁଁ ବାହାରେ ସାଉଥ୍ କୋରିଆ, ଆମେରିକା, ଇଟାଲୀ, ଜର୍ମାନୀ, ସେଠି ଯେଉଁ ସେଇ ସ୍ୱପ୍ନ ମୋର କା ମନେ ପଡ଼ୁଛି। ମୁଁ ମୋର ଓଡ଼ିଶାକୁ, ମୋର ଭାରତକୁ ତାଙ୍କ ସାଙ୍ଗରେ କେମିତି କମ୍ପିଟିସନ୍ କରି ଚାଲିବି, ତେଣୁ ମୁଁ ଚେଷ୍ଟା କରୁଛି କମ୍ପିଟିସନ୍ କରି ତାଙ୍କଠୁ ଟେକ୍ନୋଲୋଜି ଆଣି ଓଡ଼ିଶାର ଜିନିଷ ସେଠି ବିକି ଏବଂ ଲୋକଙ୍କୁ ଦେଖେଇବି, ଦେଶକୁ ଦେଖେଇବି। ଗୋଟେ ଇଣ୍ଟରପ୍ରିନର କେମିତି କ'ଣ କରିପାରେ? ସ୍ୱପ୍ନର ଏଣ୍ଡ ନାହିଁ, ଆଚିଭମେଣ୍ଟର ଏଣ୍ଡ ନାହିଁ। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ବିଙ୍ଗ୍ ଅ ପାର୍ଟ ଅଫ୍ ବିଜନେସ୍ ଲିଡର୍ସ। ଇଟ୍ ୱାଜ୍ ଅ ପ୍ଲେଜର୍ ଟୁ ହାଭ୍ ୟୁ ସର୍। ବାଇ ଦ ୱେ ଆଇ ହାଭ୍ ସମଥିଙ୍ଗ ଫର୍ ୟୁ ଫ୍ରମ୍ ଆର୍ କମ୍ପାନି। ଓ ୱଣ୍ଡରଫୁଲ୍, କୁଇନ୍ସ କଲେକ୍ସନ୍ ଫର୍ ଦ କୁଇନ୍। ଥ୍ୟାଙ୍କ ୟୁ ସୋ ମଚ୍। ସୋ ଆମ୍ ଅଲ୍ ଗେଟ୍ ଅପ୍ ଫର୍ ଅ ସ୍ପାଇସି ଡିନର ଆଜି ରାତିରେ। ତ ମୋ ପାଖେ ଆଇ ହାଭ୍ ସମଥିଙ୍ଗ ଭେରି ସ୍ପାଇସି ଟୁ ହାଭ୍, ବଟ୍ ନେକ୍ସଟ ୱିକ୍ ମୁଁ ଆଉ ଥରେ ଆସିବି ଆଉ ଗୋଟେ ବିଜନେସ୍ ଲିଡର୍ଙ୍କର ସକ୍ସେସ୍ କାହାଣୀ ନେଇକି। ଟିଲ୍ ଦେନ୍ ଷ୍ଟେ ବ୍ଲେସ୍ଡ, ଗୁଡ୍ ନାଇଟ୍।